କଳାହାଣ୍ଡି ସାଂସଦଙ୍କ ଜୟପାଟନା ଗ୍ରସ୍ତ। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଗ୍ରସ୍ତରେ ଆସି ଜୟପାଟନା କଲ୍ୟାଣୀ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ପହଞ୍ଚିବା ପରେ ବିଜେପି ଦଳର କର୍ମକର୍ତ୍ତା ଓ କର୍ମୀମାନେ ବିପୁଳ ସ୍ୱାଗତ କରିଥିଲେ। ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ଶେଷବାଦ ବେହେରା, ଅବସରପ୍ରାପ୍ତ ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା ପ୍ରମୁଖ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ନିଜ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ପଣ୍ଡା ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ମୁଁ ଅଙ୍ଗୀକାରବଦ୍ଧ ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିବା ବେଳେ ଉପସ୍ଥିତ ଜନସାଧାରଣ ମଧ୍ୟ ବହୁ ଆବେଦନ ଉପସ୍ଥାପନ କରିଥିଲେ। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀର ଭଉଣୀମାନେ ରକ୍ଷାବନ୍ଧନ କରିଥିଲେ। ବ୍ଲକ ସଭାପତି ବିଭୂତି ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ପରେ ଶ୍ରୀ ପଣ୍ଡା ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୂତନ ବିଜ୍ଞାନଗାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସର୍ବସାଧାରଣ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମେକ୍ଲିଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଜି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରିଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ପଦା ଇନ୍ ଫ୍ରଣ୍ଟ ଅଫ୍ ଫେସ୍ କମ୍ପ୍ୟୁଟର ବାଲେଶ୍ୱର। ମୋବାଇଲ ନମ୍ବର 7978405192371811 9337994165 9333771 5517